ଓମ୍ ଶାନ୍ତି। ଚୁପ୍ ରହିବା ଏକ ଏମିତି ଶକ୍ତି, ଯେଉଁ ଶକ୍ତି ଆମକୁ ଗଭୀର ଭାବେ ବୁଝିବା ପାଇଁ ଏବଂ କାର୍ଯ୍ୟ କରିବାକୁ ଶକ୍ତି ଦେଇଥାଏ। ଏ ଟପିକ୍କୁ ଶୁଣିବା ପୂର୍ବରୁ ଏମିତି ଏକ ସ୍ଥାନରେ ବସିଯାଆନ୍ତୁ, ଯେଉଁଠି ଆପଣଙ୍କ ମନକୁ ଶାନ୍ତି ମିଳିପାରିବ। ମୁଁ ବିକେ ଆନନ୍ଦ ଆପଣଙ୍କୁ ପ୍ରଣାମ କରୁଛି। ମୋ ଆଧ୍ୟାତ୍ମିକ ଚ୍ୟାନେଲ୍ ଏ ଗ୍ରେଟ୍ ସୋଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୌନ ରହିବାର ଶକ୍ତି ବିଷୟରେ ଆଲୋଚନା କରିବାକୁ ଯାଉଛି। ଆମ ସଂସ୍କୃତି, ଆମ ପୁରାଣ, ଆମ ଶାସ୍ତ୍ର ମୌନବ୍ରତ ଉପରେ ଆଲୋକପାତ କରେ ବା ମୁନି ଋଷିମାନେ ମୌନବ୍ରତ ପାଳନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। କିନ୍ତୁ ମୌନବ୍ରତ କ'ଣ? କ'ଣ କଥା କହିବା ବନ୍ଦ କରିଦେଲେ ମୌନବ୍ରତ କୁହାଯାଏ? ବିଲକୁଲ ନୁହେଁ। କଥାବାର୍ତ୍ତା ନ କରିବାକୁ ଚୁପ୍ କୁହାଯାଏ, ମୌନବ୍ରତ ନୁହେଁ। ଆମେ ସିନା ଉଚ୍ଚାରଣ ବନ୍ଦ କରିଦିଅନ୍ତି, କିନ୍ତୁ ଆମ ମନ ଭିତରେ ଅନବରତ ବିଚାର ଚାଲିଥାଏ। ତେଣୁ କେବଳ କଥା କହିବା ବନ୍ଦ କରିବାକୁ ମୌନବ୍ରତ କୁହାଯାଏ ନାହିଁ, ବରଂ ମନରେ ବିଚାର ଶୂନ୍ୟତାକୁ ମୌନବ୍ରତ କୁହାଯାଏ। ଆଉ ବିଚାର ଶୂନ୍ୟତା କେବଳ ମେଡ଼ିଟେସନ୍ ଦ୍ୱାରା ସମ୍ଭବ। ସାଧାରଣ ବ୍ୟକ୍ତିଟିଏ ସବୁଦିନ ମୁଭି, ଯାତ୍ରା, ବିଭିନ୍ନ ଗୀତ, ସାଙ୍ଗସାଥିମାନଙ୍କ ସହ ଅନାବଶ୍ୟକ ଆଲୋଚନା, ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଅସଂଖ୍ୟ ସୂଚନା ଗ୍ରହଣ କରିଥାଏ, ଯେଉଁ ସୂଚନା ଗୁଡ଼ିକ ଆମ ପାଇଁ କିଛି ଆବଶ୍ୟକ ହିଁ ନଥାଏ। ସେହି ସୂଚନା ଗୁଡ଼ିକୁ ଆଧାର କରି ସାଧାରଣ ମଣିଷଟିଏ ପ୍ରତିଦିନ 60,000ରୁ 75,000 ବିଚାର ଗୋଟିଏ ଦିନରେ ସୃଷ୍ଟି କରିଥାଏ, ଯେଉଁ ବିଚାର ଗୁଡ଼ିକ ଅଧିକାଂଶ ୱେଷ୍ଟ କିମ୍ବା ନେଗେଟିଭ୍ ହୋଇଥାନ୍ତି। ତେଣୁ ଅନାବଶ୍ୟକ ସୂଚନା ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଆବଶ୍ୟକ, କାରଣ ବିଚାର ପାଇଁ ମଧ୍ୟ ଆମର ଶକ୍ତି ବା ଉର୍ଜା ଆବଶ୍ୟକ ହୋଇଥାଏ। ତେଣୁ ମେଡ଼ିଟେସନ୍ ଦ୍ୱାରା ମନକୁ ବିଚାର ଶୂନ୍ୟ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମେ କ୍ରୋଧକୁ ଦମନ, ଆମ ବାଣୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ଶାରୀରିକ ବଳ, ସଂକଳ୍ପ ବଳ, ଆତ୍ମବଳରେ ବୃଦ୍ଧି, ମନକୁ ଶାନ୍ତି ଏବଂ ମସ୍ତିଷ୍କକୁ ବିଶ୍ରାମ ମିଳିଥାଏ, ଯେଉଁଥିରେ ଆନ୍ତରିକ ଶକ୍ତିର ବିକାଶ ହୋଇଥାଏ। ମୌନବ୍ରତ ଦ୍ୱାରା ଆମ ବିଚାର ସକାରାତ୍ମକ ଓ ସୃଜନାତ୍ମକ ହୋଇଥାଏ ଏବଂ ଆମକୁ ଆମ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର କରାଇଥାଏ। ତେଣୁ ଆସନ୍ତୁ, ମିଡ଼ିଆ ଠାରୁ ସମାଜର ଅନାବଶ୍ୟକ ସୂଚନା ଗ୍ରହଣ ଉପରେ ନିଜକୁ ଅଙ୍କୁଶ ଲଗାଇବା ସହ ମେଡ଼ିଟେସନ୍ ଦ୍ୱାରା ମୌନବ୍ରତ ପାଳନ କରି ଆମର ତଥା ଆମ ପରିବାରକୁ ଏକ ସଠିକ୍ ମାର୍ଗରେ ଏବଂ ସକାରାତ୍ମକ ଦିଗରେ ପରିଚାଳିତ କରିବା।